ପ୍ରାୟ ରାତି ଗୋଟାଏ ସାଢ଼େ ଗୋଟାଏ ଖଣ୍ଡ ହେବ ଶୋଇଲା ସମୟରେ ଆସି କବାଟ ବାଡ଼ାବାଡ଼ି କଲେ କବାଟ ଯେତେବେଳେ ବାଡ଼େଇଲେ ମାମୁଁ ଉଠିଲେ ଖୋଲିବା ପାଇଁ ଯେତେବେଳେ ଉଠିଲେ ଖୋଲିବା ଆଗରୁ ସେମାନେ ବାଡ଼େଇ ଭାଙ୍ଗିକିରି କବାଟ ଭିତରକୁ ବସିଲେ ଭିତରକୁ ବସିଲା ପରେ ମାମୁଁକୁ କବ୍ଜା କରିନେଲେ ଆଉ ବୁଝାଲେ ବି ମୁଣ୍ଡକୁ ହାଣିଛନ୍ତି ଇଏ କରିଛନ୍ତି ତାପରେ ଟଙ୍କା ପଇସା ଭଲ ମନ୍ଦ ଧମକେଇକି ସବୁ ନେଇଛନ୍ତି ନେଲା ପରେ ଛଅ ଜଣ ବାହାରି ଆସିବା ସମୟରେ ଆମେ ଦୁଇ ଜଣ କାବୁ କରି ରଖିଲୁ ଆଉ ସାଙ୍ଗରେ ମାଉଜର ଫୌଜ ଯାଏ ଆଣିଥିଲେ ସେମାନେ ଚାରି ଜଣ ଖସିଗଲେ ବି ତାକୁ ଦେଖେଇ ଡରି ଡରିକି ଖସିଗଲେ ଦୁଇ ଜଣଙ୍କୁ କବ୍ଜା କାବୁ କରିକି ଆମେ ତନ୍ତିଆ ପଳାଇ ଯାଇଛନ୍ତି ହଁ ଗୁଳି ତିନି ରାଉଣ୍ଡ ଗୁଳି କରିଛନ୍ତି ବନ୍ଧୁକ ଧରିଛନ୍ତି ଦୁଇଟା ବନ୍ଧୁକ ଆଣିଥିଲେ ଗୋଟାଏ ଆମେ ଇଏ କରିକି ଆଇଆଇସିଙ୍କୁ ନାଇଁ ପୁରୀ ଉଦ୍ଦେଶ୍ୟରେ ଆସିଥିଲେ ଡକାୟତି ଉଦ୍ଦେଶ୍ୟରେ ଆସିଥିଲେ ଛଅ ଜଣ ଆସିଥିଲେ ସେମାନେ ଦୁଇ ଜଣ ଧରିଛୁ ଛଅ ଜଣ ଆସିଥିଲେ ସୁନା ଟଙ୍କା ଲକ୍ଷେ 60,000 ଟଙ୍କା ସୁନା ବହୁତ ଯାହା ଥିଲା ଅର୍ଣ୍ଣାମେଣ୍ଟ ସବୁ ନେଇଯାଇଛନ୍ତି କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ କ'ଣ ଆଜ୍ଞା ହବ ଏଇ ତ ରାତିରେ ପଶିକି ଚୋଇ ମୋ ଘରେ ଖେଳିକରି ଧଳା ମୋତେ ଏଞ୍ଜୟ କରିଛନ୍ତି ଆଉ